2024 ସାଧାରଣ ନିର୍ବାଚନ ପାଇଁ ଜୁନ୍ 1 ତାରିଖ ଶେଷ ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ଜଗତସିଂହପୁର ଲୋକସଭା ଆସନର ନିଆଳି ବିଧାନସଭା ଆସନ ପାଇଁ ମତଦାନ ପ୍ରକ୍ରିୟା ଶେଷ ହୋଇଯାଇଛି। ନିଆଳି ନିର୍ବାଚନ ମଣ୍ଡଳୀ 92 ନମ୍ବର ସଂରକ୍ଷିତ ଆସନ ପାଇଁ ସର୍ବମୋଟ 2,46,498 ଜଣ ଭୋଟର ରହିଥିବା ବେଳେ ସେମାନଙ୍କ ମଧ୍ୟରେ 1,26,131 ଜଣ ପୁରୁଷ ଭୋଟର, 1,20,340 ଜଣ ମହିଳା ଭୋଟର ରହିଥିବା ବେଳେ ଅନ୍ୟ ବର୍ଗର 27 ଜଣ ଭୋଟର ରହିଛନ୍ତି। ସର୍ବମୋଟ 274ଟି ବୁଥରେ ମତଦାନ ହୋଇଛି। ଶେଷ ପର୍ଯ୍ୟାୟରେ ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ କାଁ ଭାଁ କେତୋଟି ସ୍ଥାନରେ ସାମାନ୍ୟ ଗଣ୍ଡଗୋଳକୁ ଛାଡ଼ିଦେଲେ ମତଦାନ ପ୍ରକ୍ରିୟା ସୁରୁଖୁରୁରେ ସମାପନ ହୋଇଛି। ନିର୍ଦ୍ଧାରିତ ସମୟ ସକାଳ 7 ଘଟିକା ଠାରୁ EVM ମେସିନ୍ ମାଧ୍ୟମରେ ଭୋଟରମାନେ ମତଦାନ ଆରମ୍ଭ କରିଥିଲେ। ପୁରୁଷ, ମହିଳା, ଯୁବବର୍ଗ ସମସ୍ତେ ଆଗ୍ରହ ଓ ଉଦ୍ଦୀପନାର ସହିତ ସେମାନଙ୍କର ମତଦାନ କରୁଥିବା ଦେଖିବାକୁ ମିଳିଥିଲା। ଲମ୍ବା ଲାଇନରେ ରହି ଜଣକ ପରେ ଜଣେ ସେମାନଙ୍କର ମତ ସାବ୍ୟସ୍ତ କରିଥିଲେ EVM ମେସିନରେ। ନିଆଳି ପାଇଁ ବିଜେଡ଼ି, ବିଜେପି ଓ କଂଗ୍ରେସ ସମେତ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇ ମୋଟ 9 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିବା ବେଳେ ଏହି ସମସ୍ତ ନେତାଙ୍କ ଭାଗ୍ୟ ଏକ ରକମର EVMରେ ସିଲ୍ ହୋଇଯାଇଛି ଆଗାମୀ ଦିନ ପାଇଁ। ଜୁନ୍ 4 ତାରିଖକୁ ଅପେକ୍ଷା ନିଆଳିର ସ୍ୱାଭିମାନୀ ସଚେତନ ଭୋଟରମାନେ କାହାକୁ ବାଛିଛନ୍ତି ସେମାନଙ୍କର ନେତା ଭାବରେ। ପୂର୍ବରୁ ଏଠାରେ ଲଗାତାର 3 ଥର ବିଜୁ ଜନତା ଦଳର ବିଧାୟକ ଭାବରେ ଡାକ୍ତର ପ୍ରମୋଦ ମଲ୍ଲିକ ଚିତାପଟ ମାରି ଆସୁଥିବା ବେଳେ ଏଥରକ କିନ୍ତୁ ଗଣିତ ବଦଳିଛି। ଭାରତୀୟ ଜନତା ପାର୍ଟିର ପଲ୍ଲା ଭାରି ରହିଥିବା ବିଭିନ୍ନ ସୂତ୍ରରୁ ଜାଣିବାକୁ ମିଳିଛି। ତେଣୁ ପୁଣି ପ୍ରମୋଦ ମଲ୍ଲିକ ଚତୁର୍ଥ ଥର ପାଇଁ ଏଠାରେ ନିର୍ବାଚିତ ହେବେ କି ନୂତନ ଭାବରେ ଭାରତୀୟ ଜନତା ପାର୍ଟିର ଛବି ମଲ୍ଲିକ ନିଆଳି ଆସନକୁ ଅକ୍ତିଆର କରିବେ ତାହା ଜୁନ୍ 4 ତାରିଖରେ ହିଁ ସ୍ପଷ୍ଟ ହେବ। ମତଦାନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ସରଳ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହିଥିବା ବେଳେ ସେମାନଙ୍କ ପାଇଁ ସହାୟକ ମଧ୍ୟ ଖଞ୍ଜା ଯାଇଥିଲା ପ୍ରତିଟି ବୁଥରେ। ନୂଆକରି ଭୋଟ ଦେଉଥିବା ଯୁବପିଢ଼ି ପାଇଁ ନୂତନ ଭୋଟରମାନଙ୍କର ଆଗ୍ରହ ଲାଗି ବିଭିନ୍ନ ଜାଗାରେ କରାଯାଇଥିଲା ସେଲ୍ଫି ପଏଣ୍ଟ। ଏପରିକି ସଖୀ ଗୋଲାପୀ ବୁଥ୍ ଓ ଆଦର୍ଶ ବୁଥ୍ ମଧ୍ୟ ବିଭିନ୍ନ ପଞ୍ଚାୟତରେ କରାଯାଇଥିଲା ପ୍ରଶାସନ ପକ୍ଷରୁ, ଯାହା ଆଗ୍ରହ ସୃଷ୍ଟି କରିଥିଲା ଭୋଟରମାନଙ୍କ ମଧ୍ୟରେ। ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକାରୀମାନେ ବିଭିନ୍ନ ବୁଥକୁ ଯାଇ ଆଇନ ଶୃଙ୍ଖଳା ପରିସ୍ଥିତି ପଚାରି ବୁଝୁଥିଲେ। ପୋଲିସ ଓ ସୁରକ୍ଷା ବଳ ମୁତୟନ କରାଯାଇଥିଲା ପ୍ରତ୍ୟେକ ବୁଥରେ। ଶାନ୍ତି ଶୃଙ୍ଖଳାର ସହ ମତଦାନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ କାଁ ଭାଁ କେତୋଟି ସ୍ଥାନରେ ସାମାନ୍ୟ ଗଣ୍ଡଗୋଳ ଘଟିଥିବା ଜାଣିବାକୁ ମିଳିଛି।